ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଛୋଟିଆ ଭାଇ ଡି କ୍ରିଷ୍ଣା, ଆପଣମାନଙ୍କ ହାତ ତିଆରି ଛୋଟିଆ କଳାକାରଟେ। ଆଜି ଗୋଟେ ନିଆରା ଟପିକ୍, ସଙ୍ଗୀତ, ଗୀତ ସଙ୍ଗୀତକୁ ନେଇକି ଆମେ ଆଲୋଚନା କରିବା। ଆଉ କିଛି କଥା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି ଆପଣଙ୍କ ସାଙ୍ଗରେ। ନିଶ୍ଚିତ ଭାବେ ମୋ ସହିତ ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ମୋ ଯାତ୍ରା କ୍ୟାରିୟର ପ୍ରାୟ 20 ବର୍ଷ ହେଇଗଲାଣି। ପ୍ରାୟ ସମସ୍ତେ ଜାଣିଥିବେ ଯେ ମୁଁ ନନ୍ ଓଡ଼ିଆ, ଓଡ଼ିଶାରେ ଜନ୍ମ, ବଟ୍ ଆମେ ପିଲାବେଳଠୁ କଲିକତାରେ ସେଇଠି ରହିଛୁ। ମା, ବାପା, ଭାଇ, ଭଉଣୀ ସବୁ ଟୋଟାଲ୍ ଫ୍ୟାମିଲି ସେଠି। ସେଠୁ ଆମେ ରହିକି ମୁଁ ସେଠୁ ଯାତ୍ରାପାଟିକୁ ଆସିଥିଲି। ତ ବହୁତ ଯାତ୍ରାପାଟିରେ ମୁଁ ଗୀତ ଗାଇଛି, ପ୍ଲେବ୍ୟାକ୍ ସିଙ୍ଗିଂ କରୁଛି। ଆପଣମାନେ ଦେଖୁଛନ୍ତି ଯେମିତିକି ଇଷ୍ଟର୍ଣ୍ଣ ରେଡ୍, ଇଷ୍ଟର୍ଣ୍ଣ ବ୍ଲୁ, ତା ପୂର୍ବରୁ କଳିଙ୍ଗ ଗଣନାଟ୍ୟ, ତାପରେ ତୁଳସୀ ଗଣନାଟ୍ୟ, ତାପରେ ସ୍ୱପ୍ନମହଲ, ଏମିତି ବହୁତ ଜାଗା ଯାତ୍ରାପାଟିରେ ଦେଖିଛନ୍ତି। ତ ବର୍ତ୍ତମାନ ମୁଁ ଯାତ୍ରା ସିଂହବାହିନୀରେ ଅଛି, 2 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲିଛି ଆଉ ନେକ୍ସଟ ବର୍ଷ ବି ଏଇ ଯାତ୍ରା ସିଂହବାହିନୀରେ ରହୁଛି। ତ ମୋ କଣ୍ଠରୁ ବହୁ ମେଲୋଡ଼ିରେ ଗୀତ ବି ଶୁଣିଛନ୍ତି ଏବଂ ନାଟକ ଗୀତ ବି ଶୁଣିଛନ୍ତି। ଆମେ ପରଫର୍ମାନ୍ସ କରୁ, ମାନେ ଷ୍ଟେଜରେ, ଓପନ୍ ଷ୍ଟେଜରେ, ମାଇକ୍ରୋଫୋନରେ, ଲାଇଭରେ ଗୀତ ଗାଉ। ନାଟକ ଗୀତ ଆପଣମାନେ ଜାଣିଛନ୍ତି, ସିକ୍ୱେନ୍ସକୁ ଦେଖି ଆମେ ଗାଇବାକୁ ପଡ଼େ ଆମକୁ। ତ କେଉଁ କେଉଁ ଗୀତ ଲାଉଡ଼ରେ ଗାଇବାକୁ ପଡ଼େ, ବହୁତ ପ୍ରେସ୍ ଦେଇକି ଗାଇବାକୁ ପଡ଼େ, ଗଳା ଫଟେଇକି ଗାଇବାକୁ ପଡ଼େ, ବହୁତ କେତେବେଳେ ସଫ୍ଟ, ଏମିତି ଥାଏ, ଯେହେତୁ ଲାଇଭ୍ ଶୋ। ଆଉ ଷ୍ଟୁଡ଼ିଓ କଥା ଅଲଗା। ଷ୍ଟୁଡ଼ିଓରେ କ'ଣ ଟିକେ ହାଲକା ଗାଇଲେ ସେ ମାଇକ୍ ଟାଣି ନିଏ। ଷ୍ଟୁଡ଼ିଓ କଥା ଅଲଗା। ଆମେ ଲାଇଭରେ ଗାଉଛୁ, ସବୁବେଳେ ଅଡ଼ିଏନ୍ସଙ୍କ ସାଙ୍ଗରେ ରହୁଛୁ, ତ ଲାଉଡ଼ରେ ଗାଇବାକୁ ପଡ଼େ, ବହୁତ ଚିଲେଇକି ଗାଇବାକୁ ପଡ଼େ। ଯେତେବେଳେ କେତେବେଳେ ସାଉଣ୍ଡ ଖରାପ ଥାଏ, କେତେବେଳେ କ'ଣ ଥାଏ, ସବୁ ଆଡ଼ଜଷ୍ଟ କରିକି ଗାଇବାକୁ ପଡ଼େ। ତ ମୁଁ ଯେଉଁ କଥାଟା ଆପଣଙ୍କୁ ସେୟାର କରିବି କହୁଥିଲି, ସେଇ ଟପିକକୁ ଆସିବା। ଏଇ 10-12 ଦିନ ହେଲାଣି ମୋର ଦୁଇଟି ଆଲବମ୍ ସଙ୍ଗ୍, ଓଡ଼ିଆ ଆଲବମ୍ ସଙ୍ଗ୍ ୟୁଟ୍ୟୁବରେ ଆପଲୋଡ଼ ହେଇଛି। ମୁଁ ନିଜେ ଗାଇଛି ଗୋଟେ ସୋଲୋ ସ୍ୟାଡ଼ ସଙ୍ଗ୍ ଏବଂ ଗୋଟେ ରୋମାଣ୍ଟିକ୍ ଡୁଏଟ୍ ସଙ୍ଗ୍। ତ ଆପଣମାନେ ତ ବହୁତ ବର୍ଷ ହେଲାଣି ଦେଖୁଛନ୍ତି, ମୁଁ ଯାତ୍ରାପାଟିରେ ଗୀତ ଗାଉଛି, ନାଟକ ଗୀତ ଗାଉଛି, ଶୁଣୁଛନ୍ତି। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଯେମିତିକି ତୁଳସୀ ଗଣନାଟ୍ୟରେ ହେଇଥିଲା ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ତାପରେ ସୀତାଦେବୀ ଆଜି ଅଗ୍ନି ପରୀକ୍ଷା, ତାପରେ ସ୍ୱପ୍ନମହଲରେ ଆସିଲା ଆପଣମାନଙ୍କର କେତେ କାନ୍ଦିବିରେ ଗୌର ଦାସ। ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି ସେଇ ଗୀତକୁ। ତାପରେ ଗତ ବର୍ଷର ଯାତ୍ରା ସିଂହବାହିନୀର ନାଟକ ବଡ଼ ବେଦରଦି କଳା ସାଆନ୍ତ, ଏଇ ନାଟକର ଟାଇଟେଲ୍ ସଙ୍ଗକୁ ବି ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଉ ଏ ବର୍ଷ, ଚଳିତ ବର୍ଷ ଯାତ୍ରା ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକର ସ୍ୟାଡ୍ ଟାଇଟେଲ୍ ସଙ୍ଗଟାକୁ ବି ବହୁତ ମିଲିୟନ ଭ୍ୟୁରେ କ୍ରସ୍ କରିଛନ୍ତି ଆପଣମାନେ। ଆଉ ଯେଉଁଟା ଷ୍ଟୁଡ଼ିଓରେ ଗାଇଛି, ତୁଣ୍ଡରେ ଯାର ରାମ ନାମ, ଏଇ ଗୀତଟିକୁ ମଧ୍ୟ ବହୁତ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ ଦେଉଛି। ତ ମୁଁ ଏଇ 10-12 ଦିନ ହେଲାଣି ୟୁଟ୍ୟୁବରେ ଆପଲୋଡ଼ ହେଇଛି, ଦୁଇଟି ଆଲବମ୍ ସଙ୍ଗ୍ ଗାଇଛି। ମୁଁ କହିବା କଥା, ଦେଖନ୍ତୁ, ଆମେ ନାଟକର ଗୀତ ଗାଉଛୁ, ଲାଇଭ୍ ଗାଉଛୁ, ଷ୍ଟେଜ୍ ପରଫର୍ମାନ୍ସ କରୁଛୁ, ଲାଉଡ଼ରେ ଗାଉଛୁ, ସେଇଟା ଅଲଗା ସାଉଣ୍ଡ ଆପଣମାନେ ଶୁଣନ୍ତି ଆଉ ଷ୍ଟୁଡ଼ିଓରେ ଅଲଗା ସାଉଣ୍ଡ। ଷ୍ଟୁଡ଼ିଓରେ ମୋର ଗାଇବାର ବେଶୀ ଅଭିଜ୍ଞତା ନାହିଁ, ଏକ୍ସପିରିଏନ୍ସ ନାହିଁ। ଯେହେତୁ ମୋତେ ଅଫର୍ ମିଳିଥିଲା, ସେଥିପାଇଁ ମୁଁ ଗାଇଛି। ତ କେମିତି କ'ଣ ଗାଇଛି, ମୁଁ କହିବା କଥା ଯେ ଆପଣମାନଙ୍କୁ, ଆପଣମାନେ ଲାଇଭରେ ଶୁଣୁଛନ୍ତି ମୋ ଗୀତ, ଆପଣ ଟିକେ ଷ୍ଟୁଡ଼ିଓରେ ମୁଁ ଗାଇଛି ଟିକେ ଶୁଣିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ମୁଁ ସମାଧିରୁ ଉଠି କହିବି କଥା। ମୁଁ ସମାଧିରୁ ଉଠି କହିବି କଥା, ସର୍ଚ୍ଚ କରିବେ, ଶୁଣିବେ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସରେ ଜଣେଇବେ ମୋତେ। ଭଲ ହେଇଥିଲେ ମୋତେ କହିବେ, ଖରାପ ହେଇଥିଲେ ବି ମୋତେ କହିବେ। ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ୍, ଯେଉଁଟାକି ଡୁଏଟ୍ ଗାଇଛି, ମୋ ସହିତ ଗାଇଛନ୍ତି ରଶ୍ମିରେଖା ମିଶ୍ର, ବହୁତ ବଢ଼ିଆ ଗାଇଛନ୍ତି ମୋ ସହିତ। ତ ସେଇଟାକୁ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଏ କି ଅଜବ ରିସ୍ତା, ଏ କି ଅଜବ ରିସ୍ତା। ଆଉ ଗୋଟେ କଥା କହିଦେଉଛି, ଏଇ ଦୁଇଟି ଯାକ ଗୀତ ମୋ ନିଜ ଚ୍ୟାନେଲରେ ମୁଁ ଆପଲୋଡ଼ କରିନାହିଁ, ସେ ଅନ୍ୟମାନଙ୍କର ଚ୍ୟାନେଲରେ, ତାଙ୍କର ଚ୍ୟାନେଲରେ କରିଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଦୁଇଟି ଗୀତ ଆପଣମାନେ ଶୁଣନ୍ତୁ ୟୁଟ୍ୟୁବରେ, ଷ୍ଟୁଡ଼ିଓରେ ଯେଉଁଟା ଗାଇଛି ମୁଁ, ମୁଁ ସମାଧିରୁ ଉଠି କହିବି କଥା, ଏବଂ ରୋମାଣ୍ଟିକ୍ ସଙ୍ଗଟି ହେଉଛି "ଏ କି ଅଜବ ରିସ୍ତା"। ଆଉ ଗୋଟେ କଥା କହିବି, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ସିଙ୍ଗର ହୁଅନ୍ତୁ, ଯେଉଁମାନଙ୍କର ଷ୍ଟୁଡ଼ିଓ ବିଷୟରେ ନଲେଜ ଅଛି, ସେ ସିଙ୍ଗର ହୁଅନ୍ତୁ ବା ମ୍ୟୁଜିସିଆନ୍ ହୁଅନ୍ତୁ ବା ରେକର୍ଡ଼ିଷ୍ଟ ହୁଅନ୍ତୁ, ଯଦି ମୋର କିଛି ଭୁଲ ଭାଲ ତ ନିଶ୍ଚିତ ମୁଁ ଭାବୁଛି ଥିବ, କାରଣ ମୋର ଏକ୍ସପିରିଏନ୍ସ ନାହିଁ ଷ୍ଟୁଡ଼ିଓ ବିଷୟରେ। ତ ଯଦି କିଛି ଭୁଲ ଭାଲ ହେଇଥିବ, ନିଶ୍ଚିତ ଭାବେ ମୋ କଣ୍ଟାକ୍ଟ ନମ୍ବର ଯଦି ଥିବ ଆପଣମାନଙ୍କ ପାଖରେ, ମୋତେ ଟିକେ ସଜେଷ୍ଟ କରିବେ, କହିବେ କେଉଁଟା ଭୁଲ, କେମିତି କ'ଣ କରିବାକୁ ପଡ଼ିବ। ନଚେତ୍ କମେଣ୍ଟସରେ ନିଶ୍ଚୟ ଜଣାଇବେ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଯଦି ନେକ୍ସଟ ଟାଇମ୍ ଯଦି ମୋତେ ମିଳିଲା ସୁଯୋଗ, ସେଇଟାକୁ ମୁଁ ଫଲୋ କରିବି ଆପଣମାନଙ୍କର କଥା। ତ ଆଉ ଥରେ କହିଦେଉଛି, "ମୁଁ ସମାଧିରୁ ଉଠି କହିବି କଥା" ଏବଂ "ଏ କି ଅଜବ ରିସ୍ତା"। ଜୟ ଜଗନ୍ନାଥ। ଏତିକିରେ ରହିଲି। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।